ଚିରସ୍ରୋତା ଭାସ୍କେଲ ନଦୀକୁ ପୁନର୍ଜୀବିତ କରିବା ପାଇଁ ଆରମ୍ଭ ହେଲା ଉଦ୍ୟମ, କିନ୍ତୁ ବାଲି ମାଫିଆଙ୍କ କବଳରୁ ଉଦ୍ଧାର ହେବ ବା କେମିତି? ନବରଙ୍ଗପୁର ଜିଲ୍ଲା କୋଷାଣା ବ୍ଲକରେ ପ୍ରବାହିତ ହେଉଥିବା ଚିରସ୍ରୋତା ଭାସ୍କେଲ ନଦୀ ବର୍ତ୍ତମାନ ଅଧମରା ଅବସ୍ଥାରେ ରହିଥିବା ଦେଖାଦେଇଛି। ଯେଉଁ ନଦୀ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳର ଚାଷୀ ନିର୍ଭରଶୀଳ ହୋଇ ରହିଥିଲେ, ଆଜି ସେହି ନଦୀର ଅବସ୍ଥା ଅତି ସାଂଘାତିକ ରହିଛି। ନଦୀରେ ଆଉ ଦେଖିବାକୁ ମିଳୁନାହିଁ ଟୋପାଏ ପାଣି। ଯେଉଁ ନଦୀରୁ ପାଣି ଉଠାଇ ଚାଷୀ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ କରୁଥିଲେ, ଆଜି ସେହି ଭାସ୍କେଲ ନଦୀ ନିଜ ପାଇଁ ଖୋଜୁଛି ପାଣି, ଯାହାକି ବାସ୍ତବରେ ଅଞ୍ଚଳ ପାଇଁ ଦୁଃଖ, କଷ୍ଟ ଏବଂ ପରିତାପର ବିଷୟ ପାଲଟିଛି। ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା, ଯୁବକ ଯୁବତୀଙ୍କ ପାଇଁ ଯେଉଁ ନଦୀ ପାଲଟିଥିଲା ସୁଖ ଦୁଃଖର ସାଥୀ, ଆଜି ସେ ଖୁଦ୍ ନିଜର ଅସ୍ତିତ୍ୱ ହରାଉଥିବା, କେତେ ଯେ ମର୍ମାହତ କରୁଥିବ ତାହା ନଦୀର ବାସ୍ତବ ଚିତ୍ରକୁ ଦେଖିଲେ ବାରି ହେଉଛି। ଚାଷୀ କରିବେ ବା କ'ଣ, କହିବେ ବା କାହାକୁ? ଚିରସ୍ରୋତା ଭାସ୍କେଲ ନଦୀ ଉପରେ ମାଡ଼ି ବସିଛନ୍ତି ବାଲି ମାଫିଆ। ଦିନରାତି ନଦୀରୁ ହଜାର ହଜାର ଟିପର ବାଲି ବାହାର କରି ମୋଟା ଅଙ୍କର ଟଙ୍କା ଆଦାୟ ଚାଲିଛି। ହେଲେ ପ୍ରଶାସନ ସବୁ ଜାଣିବି ଅଜଣା। ନିରୀହ ଗରିବ ଆଦିବାସୀ ନିଜର ଚିରସ୍ରୋତା ନଦୀର ଏଭଳି ପରିସ୍ଥିତି ଦେଖି ଦେଖି କରିବେ ବା କ'ଣ ଏବେ ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିରେ ଆଜି ପ୍ରଶଂସାର ପାତ୍ର ସାଜିଛନ୍ତି କୋଷାଣା ବ୍ଲକର ଜଣେ ଆଦିବାସୀ ଟାଣୁଆ ନେତା ହରିବନ୍ଧୁ ମାଝୀ। ସାହସର ସହ ଆଜି ଚିରସ୍ରୋତା ଭାସ୍କେଲ ନଦୀର ପୁନରୁଦ୍ଧାର ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। କୋଷାଣା ସଦର ଦେଇ ପ୍ରବାହିତ ହେଉଥିବା ଭାସ୍କେଲ ନଦୀଠାରେ ଏକ ଅସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଥିବା ବେଳେ କିଛି ସ୍ଥାନୀୟ ଚାଷୀ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବିଗତ ପଞ୍ଚାୟତ ସମିତି ବୈଠକଠାରେ ସେ ଖୁଦ୍ ଚିରସ୍ରୋତା ଭାସ୍କେଲ ନଦୀର ପୁନରୁଦ୍ଧାର କରିବା ପାଇଁ ଏବଂ ସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଡାବୁଗା ବିଧାୟକଙ୍କୁ ଅନୁରୋଧ କରିଥିଲେ, ଯାହାର ପ୍ରଭାବରେ ଆଜି ବିଧାୟକଙ୍କ ଅନୁମୋଦନ କ୍ରମେ ଅସ୍ଥାୟୀ ଚେକ୍ ଡ୍ୟାମ୍ ନିର୍ମାଣ କରିବା ଦିଗରେ ପଦକ୍ଷେପ ନେଇଛନ୍ତି ହରିବନ୍ଧୁ ମାଝୀ। ଏବଂ ଆଗାମୀ ଦିନରେ ଯଦି ବାଲି ମାଫିଆ ବାଲି ଚୋରାଚାଲାଣ ବନ୍ଦ କରିବେ ନାହିଁ, ତେବେ ସେ ଅଞ୍ଚଳବାସୀଙ୍କୁ ନେଇ ବାଲି ମାଫିଆଙ୍କ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବାକୁ ସିଧା ସିଧା ଧମକ ଦେଇଥିବା ଦେଖାଦେଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅସ୍ଥାୟୀ ଚେକ୍ ଡ୍ୟାମ୍କୁ ସ୍ଥାୟୀ ଚେକ୍ ଡ୍ୟାମ୍ କରିବାରେ ଆଉ କେତେ ଦିନ ଲାଗିବ ଡାବୁଗାଁ ବିଧାୟକଙ୍କୁ ଏବଂ ବାଲି ମାଫିଆଙ୍କୁ ରୋକିବା ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବ ପ୍ରଶାସନ? ନା ଏମିତି ହିଁ ଅଧମରା ଅବସ୍ଥାରେ ରହିଥିବ ଚିରସ୍ରୋତା ଭାସ୍କେଲ ନଦୀ? ଆଜ୍ଞା, ଅଞ୍ଚଳର ବାରମ୍ବାର ଅଭିଯୋଗ ହେଉଛି ଯେ ଭାସ୍କେଲ ନଦୀଟା ଅଞ୍ଚଳ ପାଇଁ ଚିରସ୍ରୋତା ନଦୀ ଥିଲା, କିନ୍ତୁ ଆଜି ଦିନରେ ଜମା ପାଣି ହେଉନାହିଁ। ବାଲି ମାଫିଆ ମାନେ ରାତି ଦିନ ବାଲି ଉଠେଇକି ନଦୀର ପାଣିକୁ କମ୍ କରୁଛି, ତାର ଉପରେ ଆପଣ କ'ଣ କହିବେ? ଦେଖନ୍ତୁ ସାର୍, ଏଇ ଯୋଉ ଆମର ଭାସ୍କେଲ ନଦୀରେ ବାଲି ରହିବା ଯୋଗୁଁ ପାଣି ସବୁବେଳେ ଷ୍ଟକ୍ ହେଇକି ରହେ। ଯେହେତୁ ଏମାନେ ଯୋଉ ଟେଣ୍ଡର ପକେଇକି ବା ଚୋରା ଚାଲାଣ କରୁଛନ୍ତି, ସେଇଥିପାଇଁ ଆମର ବାଲି ଏଠୁ ଯିବା ଦ୍ୱାରା ପାଣି ଭାସ୍କେଲ ନଦୀରେ ରହୁନାହିଁ, ତେଣୁକରି ପାଣି ଶୁଖି ଯାଉଛି। ବାଲି ଯଦି ଥାନ୍ତା ନିଶ୍ଚିତ ଭାବରେ ପାଣି ରହିଥାନ୍ତା ସାର୍। ତ ବାଲି ମାଫିଆଙ୍କ ବିରୁଦ୍ଧରେ ଆପଣ ପଞ୍ଚାୟତରେ କିଛି ରେଜୁଲେସନ କରିଛନ୍ତି? ବାଲି ମାଫିଆଙ୍କର ବିରୋଧରେ ଆମର ଅଞ୍ଚଳବାସୀ ତଥା ବ୍ଲକବାସୀ ଆମେ ତାଙ୍କୁ ରେଜୁଲେସନ ବି ପଞ୍ଚାୟତରେ କରାଯାଇଛି। ଆଗାମୀ ଦିନେ ସେମାନେ ବନ୍ଦ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଦରକାର ପଡ଼ିଲେ ସବୁ ଅଞ୍ଚଳବାସୀ ଏକତ୍ରିତ ହେଇକି ଗାଡ଼ି ଘୋଡ଼ା ବନ୍ଦ କରିବାର ବି ବ୍ୟବସ୍ଥା ଆମେ ଆଗାମୀ ଦିନକୁ ଚିନ୍ତା କରୁଛୁ।